ଏଠାରେ ବିରାଟ ରାକେଟ ଏଥିରେ ବଲାଙ୍ଗୀରରେ ଦୁଇଟା ଟ୍ରାନ୍ସଫର୍ ହେଲା ପରେ ତାଙ୍କର ଯେଉଁ ଇନଫର୍ମେସନ୍ ସିଷ୍ଟମ୍ରୁ ସେମାନେ ଜାଣିପାରିଲେ ଯେ ଏଠି ଏମିତି କାମ ହେଉଛି ବୋଲିକରି କାମ ହେଲା ପରେ ସେମାନେ ଆସିକି ଥାନାରେ ରିପୋର୍ଟ କରୁଥିଲେ। ରିପୋର୍ଟ କଲା ପରେ ଆମେ ତାଙ୍କର ଯେଉଁ ଡାଟା ପାଇଥିଲୁ ଯେଉଁ ଜାଗା ମାନେ ହେଉଛି ତାପରେ ସର୍ଭେଲାନ୍ସ ଲଗା ହୋଇଥିଲା। ସର୍ଭେଲାନ୍ସ ସମୟରେ ଦୁଇଟା ଲୋକ ଯେଉଁମାନେ ୟୁପି କାନପୁରର ସତ୍ୟମ ସିଂ ପରିହାର ଏବଂ ଅଜୟ କୁମାର ଦୁଇଟା ଲୋକ ଧରା ହୋଇଛନ୍ତି। ତାଙ୍କଠାରୁ ତାଙ୍କ ପାଖରୁ 150 ଜଣ କେସ୍ ଏବଂ 20 ଗୋଟି ବିଭିନ୍ନ ପ୍ରକାର ବ୍ୟାଙ୍କର ଏଟିଏମ୍ କାର୍ଡ଼ ମିଳିଛି ଏବଂ ତାଙ୍କର ଆଧାର କାର୍ଡ଼ ପାନ୍ କାର୍ଡ଼ ମିଳିଛି, ତାଙ୍କୁ କୋର୍ଟଚାଳନା କରାଯାଇଛି। ଶୁଣିଲେ ତ ବଲାଙ୍ଗୀର ଏସ୍ଡିପିଓ ଶ୍ରୀମନ୍ତ ବାରିକଙ୍କ ବୟାନ। ବଲାଙ୍ଗୀରରୁ 2-2 ଏଟିଏମ୍ରୁ ଲୁଟ୍ ହେଲା ପରେ ଏଟିଏମ୍ ମେଣ୍ଟେନାନ୍ସ କମ୍ପାନୀ ଏ ନେଇ ଥାନାରେ ଅଭିଯୋଗ କରିଥିଲା। ତାପରେ ଆରମ୍ଭ ହୋଇଥିଲା ବଲାଙ୍ଗୀର ପୋଲିସର ସର୍ଭିଲାନ୍ସ ଏବଂ ବଲାଙ୍ଗୀର ସହରର ଗୋଟିଏ ହୋଟେଲରୁ ଦୁଇ ଜଣ ୟୁପି କାନପୁରର ସତ୍ୟମ ସିଂ ପରିହାର ଓ ଅଜୟ କୁମାର ଗିରଫ କରି କୋର୍ଟ ଚାଲାଣ କରିଛି ବଲାଙ୍ଗୀର ପୋଲିସ। ଆଉ ଦେଖନ୍ତୁ ଏ ଭିଜୁଆଲ, ଇଏ ହେଉଛି ସେଇ ଦୁଇ ଜଣ ଦୁର୍ଦ୍ଦାନ୍ତ ଏଟିଏମ୍ ଲୁଟେରାଙ୍କ ଭିଜୁଆଲ। ଏମାନଙ୍କର ଲୁଟ୍ର ଷ୍ଟାଇଲ୍ ପୁରା ନୂଆ, ଏମାନଙ୍କର ଫଣ୍ଡା ପୁରା ହାଇଟେକ୍। ଏମାନେ ନିଜ ଏବଂ ନିଜ ସମ୍ପର୍କୀୟଙ୍କ ଏଟିଏମ୍ କାର୍ଡ଼ ବ୍ୟବହାର କରି ଲୁଟ୍ କରନ୍ତି ଏବଂ ଯେତେବେଳେ ଏଟିଏମ୍ରୁ ଟଙ୍କା କାଢ଼ନ୍ତି, ଏମାନେ ଟଙ୍କା ବାହାରିବା ସମୟରେ ଏଟିଏମ୍ର ଯେଉଁ ସେନ୍ସର୍ ଥାଏ ତାକୁ ସାମୂହିକ ଭାବରେ ବ୍ଲକ୍ କରିଦିଅନ୍ତି, ଯାହାଫଳରେ ଟଙ୍କା ସିନା ବାହାରିଯାଏ ହେଲେ ଟଙ୍କା କାଢ଼ିଥିବା ବ୍ୟକ୍ତିର ଆକାଉଣ୍ଟର କୌଣସି ପ୍ରମାଣ ରଖିପାରେନି ଏଟିଏମ୍। ତେଣୁ ଏମାନେ ପୁଣି ନିୟମ ମୁତାବକ ବ୍ୟାଙ୍କରେ କମ୍ପ୍ଲେନ୍ କରନ୍ତି ଏବଂ ଗ୍ରାହକ ଖାତାରୁ ଅଯଥାରେ ଟଙ୍କା କଟିଥିବା କହି ପୁଣି ବ୍ୟାଙ୍କ ପାଖରୁ ଟଙ୍କା ହାସଲ କରନ୍ତି। ସାରା ଦେଶରେ ବୁଲି ବୁଲି ଏପରି ହାଇଟେକ୍ ଲୁଟ୍ କରନ୍ତି ଏ ଏଟିଏମ୍ ଲୁଟେରା। ଶୁଣନ୍ତୁ ବଲାଙ୍ଗୀର ଏସ୍ଡିପିଓ କ'ଣ କହୁଛନ୍ତି ଲୁଟ୍ର ନୂଆ ଫଣ୍ଡାକୁ ନେଇକି। ଏମାନେ ଯେଉଁ ଆସିଥିଲେ, ଏମାନେ ଏଇ ଯେଉଁ ଘଟଣାଟା ଏମାନେ କ୍ୟା କରିଛନ୍ତି, ଏଭଳିଆ ସେ ଅଞ୍ଚଳରେ ବହୁତ ଗୁଡ଼ିଏ କ୍ରିମିନାଲ୍ ଆସିଛନ୍ତି, ଓଡ଼ିଶା ସାରା ଏବଂ ଦେଶ ସାରା ସେମାନେ ଏଭଳିଆ କ୍ରାଇମ୍ କରୁଛନ୍ତି। ଆଉ ସେମାନେ ଚୁଜ୍ କରୁଥିଲେ ଯେ କେଉଁଠି ଏଟିଏମ୍ ଲୋକେସନ୍ ଇଜି ଅଛି, ଅଧିକ ଅଛି ପାଖରେ ପାଖରେ, ସେଗୁଡ଼ାକ ସେମାନେ ଆସିକରି ପହଞ୍ଚୁଛନ୍ତି। ସେମାନେ କାନପୁରରୁ ଭୁବନେଶ୍ୱର ଆସିଥିଲେ, ଭୁବନେଶ୍ୱରରୁ ବଲାଙ୍ଗୀର ଦେଖିଲେ ଗୁଡ଼ାଏ ଏଟିଏମ୍ସ ଅଛି, ତ ଅତି କମ୍ ଟାଇମ୍ରେ ଅଧିକ କ୍ରାଇମ୍ ସେମାନେ କରିପାରିବେ, ତ ସେମାନେ ଏଠିକି ଆସିଥିଲେ। ଯେଉଁ ଏଟିଏମ୍ କାର୍ଡ଼ ଗୁଡ଼ାକ ଅଛି ସେମାନଙ୍କର ଆକାଉଣ୍ଟରେ ପଇସା ପକାଉଛନ୍ତି, ସେମାନେ ନିଜ ପଇସା ଯେଉଁ ଫାଷ୍ଟ ନିଜ ଆକାଉଣ୍ଟରୁ ପଇସାଟା ଗଲା, ଫାଷ୍ଟ ନିଜ ଆକାଉଣ୍ଟରୁ ପଇସାଟାକୁ ସେମାନେ 5 କି 6 ଏଟିଏମ୍ କାର୍ଡ଼ ୱିଡ୍ର କଲେ, ଏଗେନ୍ ସେ ପଇସାଟା ପାଇଗଲେ, ସେମାନେ ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟିଏ ଆକାଉଣ୍ଟରେ ପଇସା ପକାଇଲେ, ଓନ୍ ଆକାଉଣ୍ଟରେ ପୁଣି ଲକ୍ଷ ଟଙ୍କା କାଢ଼ିଲେ, ତ ଟଙ୍କାଟା ରିସାଇକ୍ଲିଂ ହେଲା, ଏକ୍ସଟ୍ରା ପ୍ରତି ଟ୍ରାନ୍ସଫର୍ରେ ଲକ୍ଷ ଲକ୍ଷ ଟଙ୍କା ପାଇପାରି ଚାଲିଲେ ଏମାନେ, ଏଭଳିଆ ତାଙ୍କର ଲାଭଟା ହେଉଛି। ଓଡ଼ିଶାର ଆମେ ତାଙ୍କର ସେମାନେ ଏଷ୍ଟିମେଟ୍ କରିପାରିନାହାନ୍ତି, ଅଲ୍ ଓଭର୍ ଓଡ଼ିଶାରୁ ସେମାନେ ଦେବେ ଡାଟା ଯେତେ, କିନ୍ତୁ ଲକ୍ଷାଧିକ ଟଙ୍କା କୋଟି ଟଙ୍କାର ଠକେଇ ହେବାର ଯାହା ଜଣାପଡ଼ୁଛି। ପୋଲିସର ସୂଚନା ମୁତାବକ ଏମାନେ କେବଳ ଦୁଇ ଜଣ ନୁହନ୍ତି, ସାରା ଦେଶରେ ଏଭଳି ହାଇଟେକ୍ ଏଟିଏମ୍ ଲୁଟେରାଙ୍କ ଗ୍ୟାଙ୍ଗ ରହିଛି ଏବଂ କେବଳ ବଲାଙ୍ଗୀର କି ଓଡ଼ିଶାରେ ନୁହେଁ, ସାରା ଦେଶରେ ଏମାନଙ୍କର ଦବଦବା। ତେଣୁ ଏଇ ଦୁଇ ଜଣଙ୍କୁ ଗିରଫ କଲାପରେ ଅଧିକ ତଦନ୍ତ କରୁଛି ପୋଲିସ ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଏମାନେ ପ୍ରଥମେ ଦୁଇ ଜଣ ଭୁବନେଶ୍ୱର ଆସିଥିଲେ, ସେଇଠି କିଛି ଲୁଟ୍ କଲାପରେ ବଲାଙ୍ଗୀର ଆସିଥିଲେ। ଏମାନେ କିନ୍ତୁ ଏପରି ଅଞ୍ଚଳ ଦେଖନ୍ତି ଯେଉଁଠି କମ୍ ଅଞ୍ଚଳରେ ଅଧିକ ଏଟିଏମ୍ ଥାଏ, ତେଣୁ ବଲାଙ୍ଗୀର ଏକ ଛୋଟିଆ ସହର ହୋଇଥିବାରୁ କମ୍ ଅଞ୍ଚଳ ଭିତରେ ଅଧିକ ଏଟିଏମ୍କୁ ଦେଖି ଏଇଠି ସେମାନେ ଆରମ୍ଭ କରିଥିଲେ ସେମାନଙ୍କର ଲୁଟ୍। ଆଉ ଲୁଟ୍ର ଷ୍ଟାଇଲ୍ ବି ତ ଅଲଗା, ସେନ୍ସର୍କୁ ବ୍ଲକ୍ କରୁଥିବାରୁ ହିସାବ କିତାବ କରିପାରେନି ଏଟିଏମ୍ ଏବଂ ଗ୍ରାହକଙ୍କ ଟଙ୍କା କଟିଯାଏ କିନ୍ତୁ ଗ୍ରାହକ ଟଙ୍କା କାଢ଼ିଥିବାର ପ୍ରମାଣ ରଖିପାରେନି ଏଟିଏମ୍। ତେଣୁ ବ୍ୟାଙ୍କରେ ଅଭିଯୋଗ ହେଲା ପରେ ପୁଣି ଟଙ୍କା ଫେରସ୍ତ ପାଆନ୍ତି, ଏପରି ସାରା ଦେଶରେ ବୁଲି ବୁଲି ଟଙ୍କାକୁ ରିସାଇକ୍ଲିଂ କରନ୍ତି। ତେଣୁ ଦୁଇ ଜଣଙ୍କୁ ଗିରଫ କଲାପରେ ଏ କେମିତି ହାଇଟେକ୍ ଲୁଟେରା ଅନ୍ୟ ଜାଗାରେ ଲୁଟ୍ କରୁଛନ୍ତି, ଏମାନଙ୍କର ଗ୍ୟାଙ୍ଗର ହାତ କେତେ ଲମ୍ବା, ଆଉ କେଉଁ କେଉଁଠି ଲୁଟ୍ କରିଛନ୍ତି, ଏ ନେଇ ବ୍ୟାଙ୍କ ସହିତ ଯୋଗାଯୋଗ କରି ଅଧିକ ତଦନ୍ତ ଜାରି ରଖିଛି ବଲାଙ୍ଗୀର ପୋଲିସ। କମ୍ପ୍ୟୁଟର ଯୁଗରେ ହାଇଟେକ୍ ଲୁଟେରା ମେସିନ୍କୁ ଧୋକା ଦେଉଛି ମଣିଷ, CCTV ଆଗରେ ଲୁଟ୍, ବ୍ୟାଙ୍କକୁ ଚୁନା, ପୋଲିସ ହାତରେ ଧରା ପଡ଼ିଛନ୍ତି ଦୁଇ ଜଣ ଦୁର୍ଦ୍ଦାନ୍ତ ଏଟିଏମ୍ ଲୁଟେରା।